ଭାରତରେ ବହୁ ସଂଖ୍ୟକ ମନ୍ଦିର ରହିଛି। ସେଗୁଡ଼ିକ ମଧ୍ୟରୁ କେତେକ ମନ୍ଦିର ରହସ୍ୟମୟ। ସେପରି ଏକ ମନ୍ଦିର ରହିଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରୁ ପ୍ରାୟ 120 କିଲୋମିଟର ଦୂରରେ ଥିବା କାନପୁର ଜିଲ୍ଲାରେ ଘାଟମପୁର ତହସିଲ ଅନ୍ତର୍ଗତ ବେହେଟା ଗାଁରେ ରହିଛି ଶ୍ରୀ ଜଗନ୍ନାଥଙ୍କର ଏକ ମନ୍ଦିର। ଏହି ମନ୍ଦିରର ସ୍ଥାନୀୟ ବାସିନ୍ଦା ମୌସୁମୀ ଆଗମନର ସୂଚନା ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ମନ୍ଦିରର ନିର୍ମାଣ କିଛିଟା ଭିନ୍ନ। ଏହି ମନ୍ଦିର ନିର୍ମାଣ 1100 ଶତାବ୍ଦୀରେ ହୋଇଥିଲା। ଏହି ମନ୍ଦିରକୁ 50ରୁ 60 କିଲୋମିଟର ଅଞ୍ଚଳରେ ରହୁଥିବା ଚାଷୀ ଓ ବାସିନ୍ଦା ମୌସୁମୀ ବର୍ଷାର ଆଗମନ ନେଇ ସୂଚନା ପାଇଥାନ୍ତି ବୋଲି ଚର୍ଚ୍ଚା ହୋଇଥାଏ। ମନ୍ଦିରର ଗର୍ଭଗୃହରେ ଛାତ ଉପରେ ବହୁ ସଂଖ୍ୟକ ପଥର ରହିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁଯାୟୀ ମୌସୁମୀ ବର୍ଷା ଆସିବା ପୂର୍ବରୁ ସେହି ପଥର ମଧ୍ୟରୁ ମନ୍ଦିର ଗର୍ଭଗୃହକୁ ପାଣି ବୁନ୍ଦା ପଡ଼ିଥାଏ। ଯଦି ପଥର ଓଦାଳିଆ ଅବସ୍ଥାରେ ଥାଏ ତେବେ ଅଳ୍ପ ବର୍ଷା ଓ ପାଣି ବୁନ୍ଦା ପଡ଼ିଲେ ଭଲ ବର୍ଷା ହୁଏ ବୋଲି ସ୍ଥାନୀୟ ବାସିନ୍ଦା କହିଥାନ୍ତି। ବର୍ଷା ହୁଏ ବୋଲି ଅଞ୍ଚଳରେ ଲୋକଙ୍କର ବିଶ୍ୱାସ ରହିଛି। ପାଣି ବୁନ୍ଦା ପଡ଼ିବା ପରେ ଚାଷୀ ଓ ସ୍ଥାନୀୟ ବାସିନ୍ଦା ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରିବା ସହ ଚାଷବାସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ମନ୍ଦିର ଛାତରେ ଥିବା ପଥରରେ ପାଣି କେଉଁଠାରେ ଆସେ ତାହାକୁ ନେଇ ବୈଜ୍ଞାନିକମାନେ ଏକାଧିକ ଗବେଷଣା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର ରହସ୍ୟ ଖୋଜି ପାରିନାହାନ୍ତି।